ପିଲାମାନେ ସୁପ୍ରଭାତ, ତମେ କ'ଣ କହିବ? ସୁପ୍ରଭାତ ସାର୍ କହିବ, ହେଲା? ପିଲାମାନେ ସୁପ୍ରଭାତ, ଆଉ ଥରେ, ପିଲାମାନେ ସୁପ୍ରଭାତ, ଠିକ୍ ଅଛି। ଶୁଣ, ଆଜି ଆମେ ଗୋଟେ ଗୀତଟିଏ ଗାଇବା, ଯାହାର ନାଁ ହେଉଛି ଗରମ ଜିଲାପି। ଜିଲାପି ଖାଇଛ? ଝିଲିପି ଖାଇଛ? କେମିତି ଲାଗେ? ମିଠା ଲାଗେ। ତେଣୁ ଆଜି ଆମେ ଯେଉଁ ଗୀତଟିଏ ଗାଇବା ସେଟା ହେଲା ଗରମ ଜିଲାପି, ଠିକ୍ ଅଛି। ହଉ, ମୁଁ ଆରମ୍ଭ କରୁଛି, ତାପରେ ତମେ ଗାଇବ, ହେଲା? ହଉ, ତାହେଲେ କିସ କରିବା? ହଉ। ଏକ ଦିନରେ ମୁନା ଭାଳଇ, ଏକ ଦିନରେ ମୁନା ଭାଳଇ, କେମିତି କାହାକୁ କହି, କି ବାଟ କଲେ ପାରିବି ମୁଇଁ, ଗରମ ଜିଲାପି ଖାଇ। ଏକ ଦିନରେ ମୁନା ଭାଳଇ, କେମିତି କାହାକୁ କହି, କି ବାଟ କଲେ ପାରିବି ମୁଇଁ, ଗରମ ଜିଲାପି ଖାଇ। ମାଆକୁ ମୁଇଁ କହିଲେ କିସ, ହୋଇ ସେ ଯିବ ଖୁସି। ମାଆକୁ ମୁଇଁ କହିଲେ କିସ, ହୋଇ ସେ ଯିବ ଖୁସି। ଜିଲାପିଟିଏ କିଣି ଆଣିବ, ଖାଇବି ହସି ହସି। ଜିଲାପିଟିଏ କିଣି ଆଣିବ, ଖାଇବି ହସି ହସି। ଏକ ଦିନରେ ମୁନା ଭାଳଇ, କେମିତି କାହାକୁ କହି, କି ବାଟ ଗଲେ ପାରିବି ମୁହିଁ, ଗରମ ଜିଲାପି ଖାଇ। ମାଆକୁ ମୁହିଁ କହିଲେ କିସ, ହୋଇ ସେ ଯିବ ଖୁସି। ଜିଲାପିଟିଏ କିଣି ଆଣିବ, ଖାଇବି ହସି ହସି, ଖାଇବି ହସି ହସି। ଭଲ ଲାଗିଲା?